नमस्कार, जय जगन्नाथ। सिद्धार्थ भक्तिर अगणा को आपण मानक स्वागत। आमर अभिनव प्रयास एमिति अतीतर अनेक अभिनव प्रयास माध्यम रे ओडिया भाषा संस्कृति को आग को नेतिले नमिता अग्रवाल एवं सीताराम अग्रवाल एवं आजिर प्रयास रे सप्तब्रह्म। सप्तब्रह्मर आलोचना रे आमे अनेक शब्द आलोचना करिचे एवं आम सहित आलोचना रखिछंती प्रोफेसर डॉक्टर नटवर शतपथी महोदय। आसंत स्वागत करिबा सर। जय जगन्नाथ। नमस्कार सर। आज गोटे बढ़िया कथा मो मन को आई घर आम बड़ मैंने सब सब सचेतन करते जे अमिनी जामिनी मध्यस्थी मना कर अगस्ती मना किए कले फिर गोटे फूल ना अगस्ती फूल तो मना कर पारे तेणु बास्तव में अगस्ती संबंध में आलोचना कर तेरे आपण जो प्रश्न उठाऊ अगस्ती ये जो अगस्ती होती जन ऋषि महातपा ऋषि ये साधारण ऋषि नुहंती से ऋग्वेदर प्राय बहुत मंत्र जहाँ आम ऋक बोलिकी कहे से ऋग्वेदर लिखिंट ऋग्वेद जन विशिष्ट ऋषि रचयिता होती अगस्ती ऋषि। अगस्ती ऋषि प्रथम मंडलर अंत सतैश अठाईश मंत्र से रचना कर एवं ये तो सत आहरी अच्छी किंतु प्रथम मंडल एत गुड़े रचना करम अगस्थी। ये अगस्थी प्रकृत नाम हूँ मान्य बापा ना हूँ मान तेणु तो मान्य मान पुत्र मान्य यही कथा कुआ जाए किंतु से ऋग्वेद इंगित दि जा सी हूँ मित्र वरुण। मित्र वरुण कहला बेलू आमे दुईट देवता कथा बुझाऊ के मित्र ओ वरुण। मित्र वरुण कहले सूर्य ओ वरुण एवं सहित दुआ जोड़ा जा अगस्ती हूँ वशिष्ठंकर भाई कई कई कहती जे हूँ जाँला भाई कई कई कहते नहीं जाँला नुहंती किंतु ये मित्र वरुण पुत्र बातर माता गोटे यहीपरी नाना प्रकार कथा अच्छी कई कई अगस्ती को कहती जे जे कुंभ मुनि कुंभज एक कहुची तेरे यार गोटे रहस्यबद्ध अच्छी बेदरे जत कला जे मित्र वरुण ये हूँ पुत्र किपरी मित्र वरुण पुत्र मित्र तो अलग वरुण तो वरुण तो अलग उभय पुरुष उभय पुरुष पुणी ये दुईट केमी ए संबंध में आउ गोटे मो पुराण आख्यान रोची बहुत प्राचीन आख्यान जे निमि नामक जड़े राजा से यज्ञ करुले निमि निमि से वशिष्ठ को निमंत्रण करे ना वशिष्ठ से महातपा ऋषि वशिष्ठ को अवज्ञा करज्ञ हम एक कहीं कल्पना करती ना तेणु जेहेतु वशिष्ठ निमंत्रित हेले ना वशिष्ठ अपमानित तो अनुभव कले एवं निमि को अभिशाप दे तू मत अस्वीकार करू तू दुई खंड हो जा एक अच्छी आमर अन्य पुराण शास्त्र रे आमे निमि प्रसंग केते आलोचना करवा निमि कहीं दिखंड हेले तार पुराण रे व्याख्या पुराण रे तहार कहानी किपर अच्छी तेणु निमि भाविले ये ऋषि मत बिना कारण रे मत अभिशाप दे तेणु निमि कहले तू दुई खंड जा वशिष्ठ को अभिशाप दे निमि कम राजा नुहंती से विराट बलशाली अत्यंत तपशाली जड़े राजा तर निमंत्रण अधीन अधीन तेबे जहाँ हो पौरुष को बाधिला तेणु से अभिशाप दे वशिष्ठ एवं कौन करे एणु वशिष्ठ देखिले गोटे यज्ञ हूँ इंद्र यज्ञ मित्र आ वरुण को डकाई निमंत्रित अतिथि करी एवं मित्र वरुण जिते पहुँचुचय वशिष्ठ गोटे खेल खेलें देखिले पाखरे अच्छा यज्ञ पाखरे इंद्र जेहेतु यज्ञ पाखरे निश्चित रही उर्वशी तेणु वशिष्ठ गोटे उपाय करे जे उर्वशी देहरे पशिगले
ବଶିଷ୍ଠ ବଶିଷ୍ଠ ତାଙ୍କ ଦେହରେ ଭିତରେ ପଶିଗଲେ ପଶିଗଲି କି ପଶିକି କ'ଣ କଲେ କାହିଁକି ନା ବଶିଷ୍ଠଙ୍କର ଉଦ୍ଦେଶ୍ୟ ଥିଲା ଯେ କ'ଣ କରିବେ ଯେ ନିଜେ ଦ୍ୱିଖଣ୍ଡ ହେବେ ନିମିଙ୍କର ଅଭିଶାପରେ ତେଣୁ ଏ ଅଭିଶାପ ବଳରେ ସେ ନିଜେ ଗ୍ରହଣ କରିନେଲେ ନିଜେ ବରଣ କରିନେଲେ ଯେ ନିଜେ କେମିତି ଦୁଇ ଖଣ୍ଡ ଦୁଇ ରୂପରେ ବିଭକ୍ତ ହେବେ ତେଣୁ ଉର୍ବଶୀଙ୍କ ଶରୀର ଭିତରେ ସେ ପ୍ରବେଶ କରିଗଲେ ଫଳରେ ଉର୍ବଶୀ ଟିକେ କାମୋନ୍ନତ ହୋଇଗଲେ ଏବଂ କାମୋନ୍ନତ ଅବସ୍ଥାରେ ସେ ଦେଖୁଛନ୍ତି ଯଜ୍ଞରେ ଉପସ୍ଥିତ ଅଛନ୍ତି ମିତ୍ର ଓ ବରୁଣ ଏଣୁ ସେ ମିତ୍ର ଓ ବରୁଣଙ୍କ ପ୍ରତି ଆକୃଷ୍ଟ ହେଲେ ଓ ମିତ୍ର ବରୁଣଙ୍କ ଭିତରେ ମଧ୍ୟ ଗୋଟେ କାମୋନ୍ନତ ଭାବ ତିଆରି କରିଲେ କିଏ ବଶିଷ୍ଠ ଉର୍ବଶୀ ଏବଂ ବଶିଷ୍ଠ ଉଭୟ ଉଭୟ ଯେତେବେଳେ ଉର୍ବଶୀ କାମୋନ୍ନତ ହେଲେ କ'ଣ ହୁଏ ଅପସର ଆପଣ ଜାଣିଥିବେ ଦର୍ଶକ ବନ୍ଧୁମାନେ ଜାଣିଛନ୍ତି ଜଣେ ଅପସରା କାମୋନ୍ନତ ହେଲେ ସେ କ'ଣ କରିବ ନା ତା'ର ଯେଉଁ ଅପାଙ୍ଗ ତା'ର ଯେଉଁ ଚାହାଣୀ ପୁରୁରବା କଥା ଆପଣ ଶୁଣିଥିବେ ବହୁତ କଥା ଅଛି ସେ ବିଷୟରେ ଆଖ୍ୟାନ ଏମିତି ଅପାଙ୍ଗ ମାରିବେ ଆଖି ଚାହିଁରେ ଏମିତି ଚାହିଁବେ ଯେକୌଣସି ଲୋକ କାମୋନ୍ନତ ହେବ କାମରେ ଅଧୀର ହେବ ତେଣୁ ଏ ପାଖରେ ଚାହୁଁଛନ୍ତି ବଶିଷ୍ଠ ଏବଂ ତାଙ୍କ ଭିତରେ ପ୍ରବେଶ କରିଛନ୍ତି ମାନେ ଉର୍ବଶୀଙ୍କ ଭିତରେ ଉର୍ବଶୀ କାମୋନ୍ନତ ହୋଇକରି ଆଖି ମାରୁଛି ଆଖି ଠାର ମାରୁଛି ଇଙ୍ଗିତ କରୁଛି ମିତ୍ର ଏବଂ ବରୁଣଙ୍କୁ ଏବଂ ମିତ୍ର ବରୁଣଙ୍କ ଭିତରେ ମଧ୍ୟ ପଶିଛନ୍ତି ବଶିଷ୍ଠ ଯେ ତାଙ୍କୁ ଆହୁରି ଉତ୍ତେଜିତ କରିବା ପାଇଁ ତେଣୁ ଇଏ ଗୋଟେ ବଡ଼ ଅଦ୍ଭୁତ ନାଟକୀୟ ପରିବେଶ ଘଟିଯାଇଛି କାରଣ ବଶିଷ୍ଠ ଭାବୁଛନ୍ତି ନିମିଙ୍କର ଯେଉଁ ଅଭିଶାପ ସେ ଅଭିଶାପ ଫଳରେ କେହି ତାଙ୍କୁ ଆଉ ମାନେ ଦ୍ୱିଖଣ୍ଡ କରିବାର ସୁଯୋଗ ଅନ୍ୟ କେହି ନ ନେଉ ଅନ୍ୟ କାହାରି ମାନେ ହସ୍ତକ୍ଷେପ ବେଳ ଫଳରେ ସିଏ ଦ୍ୱିଖଣ୍ଡ ନ ହୁଅନ୍ତୁ ତା ଆଗରୁ ନିଜେ ନିଜକୁ ସମର୍ପଣ କରି ମାଧ୍ୟମରେ ଦ୍ୱିଖଣ୍ଡିତ ହେବା ଅପେକ୍ଷା ସ୍ୱୟଂ ଦ୍ୱିଖଣ୍ଡିତ ହୋଇଯିବାର ଆନନ୍ଦ ଅଛି ସ୍ୱୟଂ ନିଜେ ଦ୍ୱିଖଣ୍ଡିତ ହୋଇଯିବେ ଯେତେବେଳେ ଉର୍ବଶୀକୁ ଦେଖିଲେ ମିତ୍ର ବରୁଣ ସେମାନଙ୍କର ରେତସ୍ଖଳନ ହୋଇଗଲା ଦୁଇ ଜଣଙ୍କ ରେତସ୍ଖଳନ ହେଲା ଶାସ୍ତ୍ରରେ କୁହାଯାଉଛି ଗୋଟିଏ ରେତ ପଡ଼ିଲା ଗୋଟିଏ ମାଠିଆ ଭିତରେ ବା ଗୋଟିଏ କୁମ୍ଭ ଭିତରେ ଆଉ ଗୋଟିଏ ରେତ ପଡ଼ିଲା ଆଉ ଗୋଟିଏ ଜଳ ପାଣି ଥିବା ଆଉ ଗୋଟିଏ ପାତ୍ରରେ ଦୁଇଟି ପାତ୍ରରେ ଏମିତି ଉଭୟଙ୍କ ରେତ ସ୍ଖଳିତ ରେତ ପଡ଼ିଗଲା ଏବଂ ସେଇ ଭିତରୁ ନେଲେ ଜନ୍ମ ନେଲେ ଅଗସ୍ତି ଏବଂ ବଶିଷ୍ଠ ଏଣୁ ଅନେକ ସମୟରେ ଏ ଦୁଇ ଜଣଙ୍କୁ ଦୁଇଟି ଭାଇ ବୋଲି ମଧ୍ୟ କୁହନ୍ତି ଏବଂ ଅଗସ୍ତିଙ୍କୁ କୁହାଯାଉଛି ଯେ କୁମ୍ଭ ମୁନି ବା କୁମ୍ଭଜ କିନ୍ତୁ ପ୍ରକୃତରେ ତାଙ୍କର ପିତା ହେଉଛନ୍ତି ମିତ୍ର ଓ ବରୁଣ ଏହାର ମଧ୍ୟ ଅନେକ ପୌରାଣିକ ରହସ୍ୟର ଆମେ ଭୌଗୋଳିକ କାରଣ ବିଜ୍ଞାନର କାରଣ ମଧ୍ୟ ଆମେ ଆକୁ ଖୋଜି ପାଇବା ଦେଖିପାଇବା ଆମେ ପଛରେ ତାହାକୁ ଆଲୋଚନା କରିବା କିନ୍ତୁ ଏଇ ଅଗସ୍ତି ନାମକରଣକୁ ନେଇକରି ଆମକୁ ଆଉ ଟିକେ ସ୍ପଷ୍ଟ ହେବାକୁ ପଡ଼ିବ ଆମର ଦର୍ଶକ ବନ୍ଧୁମାନେ ଏ ବିଷୟରେ ଟିକେ ଜିଜ୍ଞାସା ପ୍ରକାଶ କରୁଥିବେ ଜାଣିବାକୁ ଚାହୁଁଥିବେ ଯେ ଅଗସ୍ତି ନାମ ହେଲା ଅଗ କହିଲେ ପର୍ବତର ଅଗ୍ର ପର୍ବତର ଚୂଡ଼ା ଅଗ୍ରଭାଗଟା ହେଉଛି ଅଗ ସେ ତାକୁ ଅସ୍ଥି ତେଣୁ ଅଗସ୍ତି ଅଗ ଅସ୍ଥି ଅଗସ୍ତି ଏ ସିଧା କଥା କିନ୍ତୁ ଏ ଅଗ ଅସ୍ଥି କଥାଟି କ'ଣ ନା ପୁରାଣ କାହାଣୀରେ କୁହାଯାଇଛି ଏଗୁଡ଼ିକ ବେଦର ବିଶେଷ କିଛି ଏ ବିଷୟରେ ଉଲ୍ଲେଖ ନାହିଁ କିନ୍ତୁ ଆମ ପୁରାଣ କାହାଣୀ ଗୁଡ଼ିକ ଯେ ଏ ବିଷୟରେ ବେଶ ମୁଣ୍ଡ ଖେଳେଇଛନ୍ତି ବହୁତ କଥା ସେ କହିଛନ୍ତି କ'ଣ କାହାଣୀ କହିଛନ୍ତି ନା ବିନ୍ଧ୍ୟ ପର୍ବତ ନାମ ଶୁଣିଥିବେ ବିନ୍ଧ୍ୟ ପର୍ବତ ମେରୁ ପର୍ବତ ସହିତ ପ୍ରତିଯୋଗିତା କରିକି ବଢ଼ିଲା ଅର୍ଥାତ୍ ତାର ଅଗ୍ରଭାଗ ଶିଖର ଦେଶ ଶୃଙ୍ଗ ଇଏ ବଢ଼ିବାକୁ ଲାଗିଲା ଯଦି ବଢ଼ିବାକୁ ଲାଗିବ ତାହେଲେ ହେବ କ'ଣ ଏହା ଅସୁବିଧା ତିଆରି ହେଲା ବା ସୃଷ୍ଟି ହେଲା
ଯେ ଆକାଶରେ ସୂର୍ଯ୍ୟ ଚନ୍ଦ୍ର ନକ୍ଷତ୍ର ଏମାନଙ୍କର ଯେଉଁ ଗମନ ଯାତାୟତ ଇଏ ପଥ ରୋଧ ହେଇଯିବା ଭଳି ଏକ ଅବସ୍ଥା ସୃଷ୍ଟି ହେଲା। ଏତେ ଉପର ଶିଖର ଉପର ଶିଖରକୁ ସେ ଉଠିଲେ ତେଣୁ ସୂର୍ଯ୍ୟ ବିଚଳିତ ହୋଇ ପଡ଼ିଲେ। ଯଦି ବିନ୍ଧ ଏହିପରି ଭାବରେ ଉପରକୁ ଉଠନ୍ତି ତାହେଲେ ତାଙ୍କ ପଥ ବନ୍ଦ ହୋଇଯିବ, ପଥ ରୋଧ ହୋଇଯିବ। ତେଣୁ ଅଗଷ୍ଟିଙ୍କ ଶରଣାପନ୍ନ ହେଲେ। ଅଗଷ୍ଟିଙ୍କର ମହିମା ସେତେବେଳକୁ ପ୍ରଚଣ୍ଡ, ସମସ୍ତ ମାନେ ଦେବ ଦାନବ ପୃଥିବୀର ଲୋକ ସମସ୍ତେ ଜାଣନ୍ତି ଅଗଷ୍ଟିଙ୍କର କଥା। ତେଣୁ ଅଗଷ୍ଟି ଯାଇକି ବିନ୍ଧକୁ ପଚାରିଲେ, କହିଲେ ବିନ୍ଧ ତୋର ଗୋଟିଏ ସାହାଯ୍ୟ ମୋର ଦରକାର ଅଛି। ନା କ'ଣ ପ୍ରଭୁ? ନା ମୁଁ ଯିବି ଦକ୍ଷିଣ ଭାରତ ଯିବି। ଉତ୍ତର ଭାରତରୁ ସେ ଆସୁଛନ୍ତି ଦକ୍ଷିଣ ଭାରତକୁ, ମୁଁ ଦକ୍ଷିଣ ଭାରତ ଯିବି ଆଉ ତୁ ଟିକେ ପଥ ଛାଡ଼ିଦେ। ନା ଛାଡ଼ିଦେବି ପ୍ରଭୁ, ନା ମତ ନସ୍ତକ କରିଦେ। ସେ ମତା ନତ କ'ଣ ନତ କରିଦେଲା, ମଥା ନତ କରିଦେଲା, ମୁଣ୍ଡ ପରିଷ୍କାର ହୋଇଗଲା। କିନ୍ତୁ ଅଗଷ୍ଟି କହିଲେ, ପ୍ରତିଜ୍ଞା କର, ମୁଁ ଫେରିବା ପର୍ଯ୍ୟନ୍ତ ତୁ ଏମିତି ନତମସ୍ତକ ହେଇକି ଥିବୁ। ବାସ୍ତବରେ ଅଗସ୍ତିଙ୍କର ଅନୁରୋଧରେ ବିନ୍ଧ୍ୟ ପର୍ବତ ମଥା ନତ କଲେ, ପ୍ରତିଶ୍ରୁତି ଦେଲେ ଯେ ଅଗସ୍ତି ପ୍ରତ୍ୟାବର୍ତ୍ତନ କରିବା ପର୍ଯ୍ୟନ୍ତ ସେ ମଥା ନତ କରିଥିବେ। ଆଉ ତା'ପରର କାହାଣୀ? ତା'ପରର କାହାଣୀ, ଅଗସ୍ତି ଚାଲିଗଲେ ଦକ୍ଷିଣ ଭାରତ, ଆଉ କେବେ ଫେରିଲେ ନାହିଁ, ଉତ୍ତର ଭାରତକୁ ଫେରିଲେ ନାହିଁ। ଫଳରେ ବିନ୍ଧ ଯେଉଁ ଶପଥ କରିଥିଲେ ଆଉ ସେ ମୁଣ୍ଡ ଉଠେଇବେ ନାହିଁ, ଆଉ ସେ ମୁଣ୍ଡ ଉଠେଇ ପାରିଲେ ନାହିଁ। ବିନ୍ଧ୍ୟ ପର୍ବତ ସେମିତି ମଥା ନତ କରିକିରି ରହିଗଲେ। ଅର୍ଥାତ୍ ନିଜର ଯେଉଁ ବଢ଼ିବାର ପ୍ରୟାସ, ମେରୁ ସହିତ ଯେଉଁ ପ୍ରତିଯୋଗିତା, ଏ ପ୍ରତିଯୋଗିତାରେ ନିଶ୍ଚିତ ଆମେ କହିବା ପରାଜୟ ସ୍ୱୀକାର କରିଲେ। ଟି ଅଗସ୍ତିଙ୍କର ଏହି ପ୍ରକାର ମହିମା। ଏହାର ମଧ୍ୟ ଗୋଟିଏ ଭୌଗୋଳିକ ବା ବୈଜ୍ଞାନିକ ବ୍ୟାଖ୍ୟା ରହିଛି। ସେ ବୈଜ୍ଞାନିକ ବ୍ୟାଖ୍ୟାଟି ଏହିପରି ଆମର ପଣ୍ଡିତମାନେ କରିଛନ୍ତି ଯେ ଅଗସ୍ତି ଋଷି ଆକାଶରେ ଯେତେବେଳେ ଦେଖା ଦିଅନ୍ତି ସେ ହେଉଛି ପ୍ରାୟତଃ ଆମର ଆଶ୍ୱିନ ଭାଦ୍ର ବା ଶରତ ଋତୁ। ଆମେ ପ୍ରତ୍ୟେକ ଜାଣିଛେ ଶରତ ଋତୁ ଆସିଲେ କ'ଣ ହୁଏ, ସମଗ୍ର ପରିବେଶ ନିର୍ମଳ ହୁଏ, ଆକାଶ ନିର୍ମଳ, ଜଳ ସ୍ଥଳ ସବୁ ନିର୍ମଳ ହେଇଯାଆନ୍ତି। ଯେତେବେଳେ ଶରତ ଋତୁ ଆସୁଛି, ଶରତ ଋତୁ ଆସିଲେ ଆକାଶରେ ଦେଖାଯାଆନ୍ତି କିଏ, ନା ଅଗସ୍ତି କି ତାରା, ଅଗସ୍ତି ତାରା। ଆମେ ଅଗସ୍ତି ତାରାକୁ ଅନେକ ସମୟରେ କେହି କେହି ପାହାନ୍ତିଆ ତାରା, କେହି କେହି କୁଆଁ ତାରା, କେହି କେହି ଶୁକ୍ର ତାରା, ଶୁକ୍ର ତାରା, ଏମିତି ବିଭିନ୍ନ ନାମରେ କରିଥାଉ। କିନ୍ତୁ ପ୍ରକୃତରେ ଆମ ଆପଣଙ୍କର ପୌଷ ଠାରୁ ଆଶ୍ୱିନ ପର୍ଯ୍ୟନ୍ତ କିଏ ଆକାଶରେ ଅଗସ୍ତି ତାରା ଦେଖାଯାଆନ୍ତି ନାହିଁ। ଆକାଶ ନିର୍ମଳ ହେଲେ ସେ ତାରା ଦେଖାଯାଆନ୍ତି। ଏହାର ମଧ୍ୟ ଭୌଗୋଳିକ କାରଣ ଅଛି ଯେ କେତେ ଶହ ଶହ ବର୍ଷ ପରେ ସିଏ ନିକଟରୁ ନିକଟତର ହୁଅନ୍ତି ଏବଂ କିଛି ସମୟ ପାଇଁ ସିଏ ବହୁତ ଦୂରକୁ ଚାଲିଯାଆନ୍ତି ପରିକ୍ରମଣ ନ୍ୟାୟରେ। ଏବଂ ଅଗସ୍ତି ତାରା ଆମର ଭୂଗୋଳବିତ୍ମାନେ କହୁଛନ୍ତି, ଜ୍ୟୋତିର୍ବିଦ୍ମାନେ କହୁଛନ୍ତି ତାଙ୍କର ଗତି ବହୁତ ଧୀର। ତେଣୁ ଥରେ ସେ ଅପସରି ଗଲେ ଆଉ ଥରେ ପୁଣି ଆସିବା ବହୁତ କଷ୍ଟ ହୁଏ। ତେବେ ଯାହା ହେଉ ସେ ଭିନ୍ନ କଥା, କିନ୍ତୁ ଆମେ ଏ ସ୍ଥଳରେ ଅଗସ୍ତିଙ୍କର କଥା କହିବାକୁ ଏହା ଚାହୁଁଛେ, ଏହା ଆମର ଆଲୋଚନାର ବିଷୟ ଯେ ଅଗସ୍ତି ଉଦୟ ହେଲା ପରେ କ୍ରମଶଃ ଆକାଶ ସଫା ହୋଇଯାଏ, ନିର୍ମଳ ହୋଇଯାଏ, ପାଣି ନିର୍ମଳ ହୋଇଯାଏ ଏବଂ କଇଁ ପଦ୍ମ ଫୁଲ ଇତ୍ୟାଦି ଇତ୍ୟାଦି ଫୁଟେ। ଅର୍ଥାତ୍ ଏହା ଆମେ କହିପାରିବା ଯେ ଆମର ପରିବେଶର ଯେଉଁ ଅବସ୍ଥା, ଦୂଷିତ ଅବସ୍ଥା ହୋଇଥାଏ ତାକୁ ସଂସ୍କାର କରନ୍ତି, ଶୋଧିତ କରନ୍ତି, ପରିଷ୍କାର କରନ୍ତି। ଇଏ ହେଉଛି ଗୋଟେ ସମୟର ପ୍ରତିନିଧି, ଗୋଟେ ସମୟର ପ୍ରତୀକ, ସମୟର ପ୍ରଭାବ। ଶରତ ଋତୁ ଆସିଲେ ଆପେ ଆପେ ଦେଖାଦେବେ ଅଗସ୍ତି ଋଷି, ଅଗସ୍ତି ତାରା ତାରା ରୂପରେ।
ଏବଂ ତାର ପ୍ରଭାବରେ ହୁଏତ ଚାରିଆଡ଼ ଜଳ ସ୍ଥଳ ସବୁ ପରିଷ୍କୃତ ପରିଚ୍ଛନ୍ନ ହୋଇଯିବ। ତେଣୁ ଏହା ହେଉଛି ଏକ ଶୁଭ ଆଗମନର ପ୍ରତୀକ ସଙ୍କେତ। ଅଗସ୍ତି ଆମର ପରିଷ୍କାର ପରିଶୋଧନ ଶୁଦ୍ଧି ବିଶୁଦ୍ଧତା ବିଶୁଦ୍ଧତା ବା ବିଶୋଧନ ଏ ସବୁର ସିଏ ହେଉଛନ୍ତି ଗୋଟିଏ ପ୍ରତିନିଧି ପ୍ରତୀକ ସଙ୍କେତ। ତେଣୁ ଆମେ ଖୁସି ହେଇଯାଉ, ଆହା ଶରତ ଋତୁ ଆସିଗଲା, ଆଉ ବର୍ଷାର ଆବିଳତା ନାହିଁ, ନଦୀ ନାଳ ଇଏ ସବୁ ବର୍ତ୍ତମାନ ହେଇଯିବ, ନିର୍ମଳ ହେଇଯିବ, ଆଉ ମଳ କିଛି ନଥିବ। ଯୋଉ କଥା ଆପଣ ବି କହନ୍ତି ମାନେ ଋତୁରାଜ ବସନ୍ତ ହେଲେ ବି ଆଶୀର୍ବାଦ ଦେଲାବେଳେ କୁହନ୍ତି ଜୀବେ ଦେଉ ଶରଦମ ସତତମ, ଅର୍ଥାତ୍ ନିର୍ମଳ ଜୀବନ। ନା ଏଇଠି ଆମର ଶାସ୍ତ୍ରକାର କହିଛନ୍ତି ଯେ କ'ଣ ଯିବେ ତୁ ଶରଦମ ଶରଦ ସତମ, ଏ ଯେଉଁ ଶରଦ କ'ଣ କାହିଁ କ'ଣ ଅର୍ଥାତ୍ ଏ ଶରଦଟି କ'ଣ ଏଠି କେଉଁ ଅର୍ଥ ପ୍ରକାଶ କରୁଛି ଯେ ନିର୍ମଳତାର ଅର୍ଥ। ଏବଂ ଅତୀତ କାଳରେ ଆମେ ଦେଖୁଛେ ଏବେ ଆମର ବର୍ଷା ଆରମ୍ଭ ହେଉଛି କେଉଁ ମାସରେ ଅଷାଢ଼ ମାସରେ ଅଷାଢ଼ ମାସରେ, କିନ୍ତୁ ଅତୀତରେ ଆହୁରି ସେ ଥିଲା ପୂର୍ବକୁ ହେଉଥିଲା। ଅଷାଢ଼ ମାସରେ ବର୍ଷା ଆରମ୍ଭ ହୋଇକରି ଆଶ୍ୱିନ ବେଳକୁ ଯେଉଁ ଶେଷ ହୋଇଯାଉଛି, କିନ୍ତୁ ଅତୀତରେ ଯାଉଥିଲା କ'ଣ ଆମେ କହୁଛେ ଯେ ଶରତ ଆଗମନରେ ସୂର୍ଯ୍ୟଙ୍କର ଦକ୍ଷିଣାୟନ ଘଟେ ଏବେ ଆମର ହେଉଛି, କିନ୍ତୁ ବହୁ ବର୍ଷ ତଳେ ଆମର କେହି କେହି ଭୌଗୋଳବିତ୍ ତା'ର ଅଙ୍କ ଗଣନା କରି କହୁଛନ୍ତି ଯେ 1300 ବର୍ଷ ତଳେ ଆମର ଏ ଯେଉଁ ଶରତ ଋତୁ ଆରମ୍ଭ ହେଉଥିଲା ଆଷାଢ଼ ମାସରେ, ଏବେ ଅଷାଢ଼ ମାସ ଯେଉଁ ସମୟରେ ଆରମ୍ଭ ହେଉଛି ଅତୀତରେ ସେହି ସମୟକୁ ସୂର୍ଯ୍ୟଙ୍କର ଦକ୍ଷିଣାୟନ ଘଟୁଥିଲା। ତେଣୁ ଆମେ କେତେ ଆଗେଇଛୁ ବା ପଛେଇଛୁ ତାହା ଆମେ କହିପାରିବା ନାହିଁ, କିନ୍ତୁ ଏଭଳି ଏକ ସମୟ ଥିଲା। ତେବେ ଯେଉଁ ସମୟ ଥିଲା, ଯେଉଁ ସମୟ ଆସିଲେ ସମଗ୍ର ସୃଷ୍ଟିରେ ନିର୍ମଳତାର ପ୍ରତିପାଦନ ଘଟୁଥିଲା, ତାହା ହେଉଛନ୍ତି ଅଗସ୍ତି। ଅଗସ୍ତି ହେଉଛନ୍ତି ସ୍ୱଚ୍ଛତାର, ନିର୍ମଳତାର, ବିଶୁଦ୍ଧତାର ପ୍ରତୀକ। ସାର୍, ଏ ଅଗସ୍ତିଙ୍କ ସମ୍ପର୍କରେ ଗୋଟିଏ ଆହୁରି କଥା ଅଛି। କ'ଣ କଥା? ନା ଅଗସ୍ତି ଥିଲେ ଗୋରା ଲୋକ କିନ୍ତୁ ଗେଡ଼ା। ଦିନେ ସେ ଅଗସ୍ତି ଯାଉଛନ୍ତି ବଣ ଭିତରେ ଯାଉଛନ୍ତି, କିଛି ଶବ୍ଦ ଶୁଣିଲେ, ଶବ୍ଦ ଶୁଣିକି ସେ ଆଶ୍ଚର୍ଯ୍ୟ ହୋଇଗଲେ କି ଶବ୍ଦ, ଏବଂ ଅନୁସନ୍ଧାନ କରିକି ଦେଖିଲେ ତାଙ୍କର ଯେଉଁ ପୂର୍ବପୁରୁଷ, ତାଙ୍କ ବଂଶର ପୂର୍ବପୁରୁଷ, ସିଏ ଗୋଟିଏ ଖୋଲାମେଲା ଖାତରେ ଯେମିତି ଗଛରୁ ଝୁଲିଲା ଭଳିଆ ଝୁଲୁଛନ୍ତି, ବାଦୁଡ଼ି ଝୁଲେ ଯେମିତି, ସେମିତି ପୂର୍ବପୁରୁଷମାନେ ଗୋଟିଏ ଖାତରେ ଗଛର ଡାଳରୁ ଏମିତି ଝୁଲିକିରି ରହିଛନ୍ତି। ତଳେ ଖାତଟି ଗଛରେ ଝୁଲିକି ଅଛନ୍ତି, ବେଶ ବେଶ ଡାଳ ତଳେ ଖାତ ଅଛି, ଝୁଲିଛନ୍ତି। ପୁରାଣ କାହାଣୀ କଳ୍ପନା କରାଯାଉଛି ସେହିପରି। ଅଗସ୍ତି ପଚାରିଲେ ତୁମେମାନେ କିଏ? ନା ଆମେମାନେ ହେଉଛୁ ତୋର ପୂର୍ବପୁରୁଷ। ନା ପୂର୍ବପୁରୁଷ ଏଠାରେ? ନା ତୋର ଯେହେତୁ ପୁଅଟିଏ ନାହିଁ, ତେଣୁ ଆମର ଏ ସ୍ୱର୍ଗଗତି ହୋଇପାରୁନାହିଁ, ପିଣ୍ଡଦାନ ନିଜେ କରିପାରୁନୁ, ତୁ ବିବାହ ଅବିବାହିତ, କିମ୍ବା ଭବିଷ୍ୟତ ନାହିଁ, ତୋର ପୁତ୍ରଟିଏ ନାହିଁ ଯିଏ ତୋର ଏ ପିଣ୍ଡଦାନକୁ ଅବ୍ୟାହତ କରି ରଖିବ, ପୁରୁଷ ପୁରୁଷ ଧରି ସପ୍ତ ପୁରୁଷଙ୍କୁ ଯେଉଁ ଉଦ୍ଧାର କରେ ବୋଲିକରି କୁହାଯାଏ। ଆମର ଅଗସ୍ତି ମନ ଦୁଃଖ କଲେ, ତେଣୁ ତା କ'ଣ କରିବେ? ସହଜରେ ଗେଡ଼ା ତାଙ୍କୁ କିଏ, ଏବଂ ଋଷି ଦରିଦ୍ର ତାଙ୍କୁ କିଏ ଝିଅ ଦେବ? ବହୁ ଚେଷ୍ଟା କରିଲେ, ଏବଂ ଜଣେ ରଜଙ୍କ ପାଖକୁ ଗଲେ, କିଛି ମୋତେ ଅର୍ଥ ଦାନ କର, କେହି ଅର୍ଥ ଦେଲେ ନାହିଁ। ଏଣୁ ସେ କ'ଣ କରିଲେ ନା ଧୀରେ ବସିକି ମନକୁ କଳ୍ପନା କରିଲେ, ଗୋଟିଏ ନାରୀର ଯେତେ ସୁନ୍ଦର ସୁନ୍ଦର ଅଙ୍ଗ ହୋଇପାରେ ସେ ସବୁ ଅଙ୍ଗର କଳ୍ପନା କରିକିରି, ବିଭିନ୍ନ ଅଙ୍ଗର ସମାବେଶ କରିକରି ଗୋଟିଏ ଝିଅର ପ୍ରତିମା ତିଆରି କରିଦେଲେ ମାନସିକ ସ୍ତରରେ। କିନ୍ତୁ ତ ପାଳନ କରିବ କିଏ? ସେ ତ ପୁଣି କାହାର କନ୍ୟା ହେବ? ଯାଇକି ବିଦର୍ଭ ରାଜଙ୍କ ପାଖରେ ପହଞ୍ଚିଲେ ଏବଂ କହିଲେ, ଏମିତି ଗୋଟିଏ ମାନସ କନ୍ୟା ମୁଁ ପ୍ରସ୍ତୁତ କରିଛି, ତୁମେ ତାକୁ ପାଳନ କର, ଗ୍ରହଣ କର, ପାଳନ କର ଇତ୍ୟାଦି। ଏବଂ ସୁରୁଖୁରୁରେ ବିଦର୍ଭ ରାଜ ଗ୍ରହଣ କରିଲେ।
ଏବଂ ସମୟାନ୍ତରରେ ତାଙ୍କର ଝିଅ ଜନ୍ମ ନେଲା, ତାର ନାମ ହେଲା ଲୋପାମୁଦ୍ରା। ଯେତେବେଳେ ସେ ବୟସ ଉପନୀତ ହୋଇଗଲା, ବିବାହ ବୟସ, ଅଗସ୍ତି ଗଲେ ଏବଂ ମାଗିଲେ କନ୍ୟାକୁ, ତୁମେ ଏ କନ୍ୟାକୁ ମୋ ସହିତ ବିବାହ ଦିଅ। ରଜା ସେତେବେଳକୁ ଫାଙ୍କି ଦେଲେ, କହିଲେ ନା, ଏ ବିବାହ ମୁଁ ଦେଇପାରିବିନି, ତୋଟା ଦରିଦ୍ର ଋଷିଟିଏ ସନ୍ନ୍ୟାସୀ। ରାଜା ରାଣୀ ଉଭୟ ମନା କରିଦେଲେ। ଅଗସ୍ତି ମନ ଦୁଃଖ କରିଲେ, କିନ୍ତୁ ଲୋପାମୁଦ୍ରା ସ୍ମରଣ କରିଲେ ଯେ ତାଙ୍କର ପୂର୍ବ ଅବସ୍ଥାଟି କ'ଣ ଥିଲା, କିପରି ସେ ମାନସ ପ୍ରସୂତ ହୋଇଥିଲେ। ଏବଂ ଲୋପାମୁଦ୍ରା ନିଜେ ସମ୍ମତି ଦେଲେ, ନାଇଁ ମୁଁ ବିବାହ କରିବି, ଏବଂ ନିଜେ ସନ୍ନ୍ୟାସିନୀ ବେଶ ହୋଇକରି ବାହାରି ଆସିଲେ। ଏବଂ ସେହି ହେତୁ ସେ ନିଜେ ହିଁ ସ୍ୱୀକାର କରିନେଲେ, ଅଗସ୍ତିଙ୍କୁ ନିଜେ ତପସ୍ଚରଣ କରିଲେ। କିନ୍ତୁ ଏହାପରେ ଲୋପାମୁଦ୍ରା ସ୍ୱାମୀଙ୍କୁ ଅଙ୍ଗଦାନ ଦେଲେ ନାହିଁ, ଯାହାଫଳରେ ସେ ପୁତ୍ରଟିଏ ଜାତ କରିପାରିବେ, ପୂର୍ବଯୁଗ କଥାକୁ ରଖି ପୁଅର ବାପମା ହୋଇପାରିବେ, ଏ ସମ୍ଭାବନା ଉଠିଲା ନାହିଁ। ତେଣୁ କ'ଣ କରାଯିବ? ଅଗସ୍ତି ବଡ଼ ମାନେ କ'ଣ ହେଲେ ରହିଲେ ରହିଲେ ମନସ୍ଥାପରେ ରହିଲେ। କିନ୍ତୁ ଲୋପାମୁଦ୍ରା ଗୋଟିଏ ସର୍ତ୍ତ ଦେଲେ, ତମେ ଯଦି 100 ସ୍ୱର୍ଣ୍ଣ ମୁଦ୍ରା ତିଆରି କରିପାରିବ ବା ଯୋଗାଡ଼ କରିପାରିବ, ମୋତେ ଦେଇପାରିବ, ତାହେଲେ ମୁଁ ତୁମ ସହିତ ସମ୍ବନ୍ଧ ରଖିବି, ଶାରୀରିକ ସମ୍ବନ୍ଧ ରଖିବି, ପୁତ୍ରଟିଏ ଉତ୍ପନ୍ନ ହେବ। ଇଏ କେଉଁଠୁ ପାଇବେ ପୁଣି ଅର୍ଥ? ସେ ପୁଣି ରାଜାମାନଙ୍କ ପାଖକୁ ଗଲେ, ଆଉ କୌଣସି ରାଜା ତାଙ୍କୁ ଅର୍ଥ ଦେଇପାରିଲେ ନାହିଁ। 100 ସ୍ୱର୍ଣ୍ଣମୁଦ୍ରା କିଏ କାହିଁକି ରାଜା ଇଏ ବାମନ ଋଷିଟାକୁ ଦେବ? କିନ୍ତୁ ଜଣେ ପରାମର୍ଶ ଦେଲେ ଯେ ତମେ ଯିବ, ସେ ଗୋଟିଏ ଅସୁର ପରି ଗୋଟିଏ ଲୋକ ଅଛି, ଯାହାକୁ ଆମେ ଆତାପି ବୋଲିକିରି କହୁଛୁ, ସଂସ୍କୃତରେ ତା ନାମ ହେଉଛି ଇଲୋଳ। ଆମେ ଆମ ପୁରାଣ କାହାଣୀରେ କହୁଛୁ ଇଲୋଳ ବା ଆତାପି ଓ ତାର ଭାଇଟି ଅଛି ବାତାପି, ଆତାପି ଓ ବାତାପି। ଏବଂ ପୁରାଣ କାହାଣୀ କ'ଣ ଅଛି ନା, ସେ ଏମିତି ବଣରେ ଲୁଚିତ ବି ଥାଆନ୍ତି, ଯିଏ ବାଟୋଇ ଯାଆନ୍ତି ତାଙ୍କୁ ମାରି ଖାଆନ୍ତି, ଏସବୁ କରନ୍ତି। ଏବଂ ଯେତେବେଳେ ଅଗସ୍ତି ଯାଇକି ଇଲୋଳ ବା ଆତାପିଙ୍କ ପାଖରେ ପହଞ୍ଚିଲେ, ଆତାପି ଖୁସି ହୋଇଗଲା, ଯାହା ହଉ ଗୋଟିଏ ବ୍ରାହ୍ମଣ ଆସିଛନ୍ତି ଏବଂ ବ୍ରାହ୍ମଣ ଆଜି ତାଙ୍କର ଭୋଜନ କରିବେ, ଏବଂ ଭୋଜନ କଲା ପରେ ବ୍ରାହ୍ମଣକୁ ମାରିବେ, ଯେମିତି ତାଙ୍କର ପୂର୍ବରୁ ଅଭ୍ୟାସ ସ୍ୱଭାବ। କ'ଣ ନା, ଏମାନେ ଅତିଥିକୁ ଆଣନ୍ତି, ତାର ସାନ ଭାଇ ବାତାପି ତାର 2 ରୂପ, ସେ ବାତାପି ରୂପ ଏବଂ ଚାହିଁଲେ ଛେଳି ହୋଇପାରିବ, ଓ ଛେଳି ରୂପ ହୋଇଗଲା। ଓ ବାତାପି ଛେଳି ହୋଇଗଲା ପରେ ଆତାପି ବା ଇଲୋଳ ତାକୁ ମାରିଲା, ମାଂସ ତରକାରୀ କରିଲା, ଅତିଥିକୁ ଖାଇବାକୁ ଦେଲା, ଏବଂ ଅତିଥି ଖାଇସାରିବା ପରେ ବାତାପି ତାଙ୍କ ବାମ ପଟରୁ ପେଟକୁ ଫଟେଇକିରି ବାହାରି ଆସେ, ପୁଣି ସେ ଆତାପି ରୂପ ନେଇଯାଏ। ଛେଳି ରୂପରେ ଖାଦ୍ୟ ହେଲା, କିନ୍ତୁ ଅତିଥି ତାକୁ ହଜମ କରିବା ପୂର୍ବରୁ ସେ ତାଙ୍କ ପେଟ ଚିରିକିରି ବାହାରି ଆସିଲା, ପୁଣି ଆତାପି ରୂପ ହୋଇଗଲା। ଇଏ ତାଙ୍କର ହେଉଛି ପ୍ରାୟ ନିତିଦିନିଆ ଗୋଟିଏ ଅଭ୍ୟାସ, ଗୋଟିଏ କାର୍ଯ୍ୟ। ଏଥର ଯେତେବେଳେ ଆତାପି ବା ଇଲୋଳ ଦେଖିଲା କାହାକୁ, ଅଗସ୍ତିଙ୍କୁ, ସେ ଖୁସି ହୋଇଗଲା, ଏଠି ସୁନ୍ଦର ଛୋଟିଆ ଘେଲେ ମଧ୍ୟ ଭଲ ବ୍ରାହ୍ମଣଟିଏ, ଆକୁ ଡାକିଲେ ଆଜି ଭଲ ଭୋଜନଟିଏ ଭୋଜନ କରିବେ, ଏବଂ ଭୋଜନ ହେଲା। କିନ୍ତୁ ଅଗସ୍ତି ଏ କଥା ଜାଣିଲା ପରେ ଖାଦ୍ୟ ଖାଇବା ସାଙ୍ଗେ ସାଙ୍ଗେ ତାକୁ ହଜମ କରିଦେଲେ, ଜୀର୍ଣ୍ଣ କରିଦେଲେ ଏବଂ ଶୋଇଲେ। ଯେତେବେଳେ ଅଗସ୍ତି ଶୋଇପଡ଼ିଛନ୍ତି, ଆତାପି ଅପେକ୍ଷା କରିଛି, ଏ ବାମନ ଶୋଇବ, ବାତାପି ବାହାରିବ, ଇଏ ଡାକିଲେ ବାତାପି ଡାକିଲେ, କିନ୍ତୁ ବାତାପି ଆଉ ବାହାରିଲା ନାହିଁ। ଏବଂ ଋଷି କହୁଛନ୍ତି ଆଉ ବାତାପି ନାହିଁ, ବାତାପି ଜୀର୍ଣ୍ଣ ହୋଇଗଲା। ସେ ସମୟରେ ଆତାପି ବା ଇଲୋଳ ମାନେ ନ ଯଜ ନସ୍ତ କ'ଣ କରିବ, କିଙ୍କର୍ତ୍ତବ୍ୟ ବିମୂଢ଼ ହୋଇକିରି ଋଷିଙ୍କୁ ନମସ୍କାର କରୁଛି, ଆପଣଙ୍କର ପରିଚୟ?
ଅଗସ୍ତି କହୁଛନ୍ତି ଏହିପରି ମୋର ପରିଚୟ ଆଉ ମୁଁ ଆସିଥିଲି ଏଇ ଉଦ୍ଦେଶ୍ୟରେ ତୋ ପାଖରୁ କିଛି ଅର୍ଥ ସାହାଯ୍ୟ ପାଇଁ। ଏତିକି କହୁ କହୁ ଆତାପି ମାନେ ଅତ୍ୟନ୍ତ ଭୟଭୀତ ହୋଇ କାଳେ ଋଷିଙ୍କ କ୍ରୋଧ ରାଗ ବଢ଼ିଯିବ ତା ପୂର୍ବରୁ ଆବଶ୍ୟକ ସମସ୍ତ ଧନରତ୍ନ ଦେଇଦେଲେ। ସେ ଧନରତ୍ନ ଆଣିଲେ ଏବଂ ଦେଲେ ଲୋପମୁଦ୍ରାକୁ ଓ ଲୋପମୁଦ୍ରା ତାଙ୍କର ସର୍ତ୍ତ ରକ୍ଷା କରିଲେ ଏବଂ ସେମାନଙ୍କର ପୁଅ ହେଲା ଇଦ୍ମବାହ। ତେବେ ଆଜି ଆମେ ଆଲୋଚନା ରଖୁଥିଲେ ନିଜର ପୂର୍ବଜଙ୍କୁ ଉଦ୍ଧାର କରିବା ପାଇଁ ଅଗସ୍ତି ଋଷି କେଉଁ କେଉଁ ବାଟ ଦେଇ ମାଧ୍ୟମ ଦେଇ ତାଙ୍କ ପୁତ୍ର ସନ୍ତାନ ଜାତ କଲେ। ଆଜି କିନ୍ତୁ ସମୟ ନିର୍ଦ୍ଦେଶ ଦେଲାଣି ଆଜିର ଅଧ୍ୟାୟକୁ ଏଇଠି ରଖିବା ପାଇଁ। ଆଗାମୀ ଅଧ୍ୟାୟରେ ପୁଣି ଥରେ ଆଲୋଚନା କରିବା ଅଗସ୍ତିଙ୍କ ସମ୍ବନ୍ଧରେ। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।